ଆଜି ଆମେ ଗାର୍ଲସ ହାଇସ୍କୁଲ ତେନ୍ତୁଳିଗଡ଼ ରେସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଏକ ସ୍ମାର୍ଟ କ୍ଲାସ୍ ପ୍ରେଜେଣ୍ଟେସନ୍ କରିଥିଲୁ, ଯାହାକି ପରୀକ୍ଷା ଭୟ ପିଲାଙ୍କୁ ଦୂର ହେବା ସହିତ ପରୀକ୍ଷା ସେମାନଙ୍କ ପାଇଁ କିଛି ନୁହେଁ। ପରୀକ୍ଷାକୁ ସେମାନେ ସ୍ୱାଗତ କରିବେ, ଯୋଜନା ପ୍ରଥମେ କରିବେ, ତାପରେ ପରିଶ୍ରମ କରିବେ। ଏ ଆଧାରରେ ଗୋଟିଏ କ୍ଲାସ୍ ଦିଆଯାଇଥିଲା। ଆମେ ବୁଝିବା, ଆମ ପାଖରେ ଅଛନ୍ତି ଅନେକ ଭଉଣୀ, ଆଉ ତାଙ୍କୁ କଥା ନେବା, ତାଙ୍କ ସହିତ କଥା ହେବା, ଆଜିର କ୍ଲାସ୍ ସେମାନଙ୍କୁ କିପରି ଲାଗିଛି। ସିଷ୍ଟର, ତମ ନାଁ କ'ଣ? ବିପାଶା କହଁର। ଆମେ ତୁମକୁ ଗୋଟେ 30 ମିନିଟ୍ର ଗୋଟେ କ୍ଲାସ୍ ଆଜି ଦେଲୁ। କ୍ଲାସ୍ ତୁମକୁ କେମିତି ଲାଗିଲା? ବହୁତ ଭଲ ଲାଗିଲା। ଆମେ କିଛି ଶିଖିବାକୁ ପାଇଲୁ। ଆଉ ପରିଶ୍ରମ ଅଧିକା କରିବା ନା ପ୍ଲାନିଂ ଅଧିକା କରିବା? ପ୍ଲାନିଂ ଅଧିକା କରିବା। କରିବା, ପରିଶ୍ରମ କମ୍ କରିବା, ତାହେଲେ ପୁରା ଆମେ ଫଳ ପାଇପାରିବା। ଭେରି ଗୁଡ୍। ସିଷ୍ଟର, ତମ ନାଁ କ'ଣ? ମମତା ମଲ୍ଲିକ। ଆଜିର କ୍ଲାସ୍ରେ କ'ଣ ସବୁ ଶିଖିପାରିଲ? ବହୁତ ଭଲ ଲାଗିଲା ଆଜିର କ୍ଲାସ୍, ଆଉ ବହୁତ କିଛି ଶିଖିଲୁ, ଆଉ ଏଥିରେ ଅଧିକ ପ୍ଲାନିଂ କରିବା ଆଉ ଲେବର କମ୍ କଲେ ମଧ୍ୟ ଆମେ ଭଲ ଫଳ ପାଇପାରିବା। ପରୀକ୍ଷା ଭୟ କେବେ ବି ଆସିବ ନାହିଁ। ଭେରି ଗୁଡ୍। ସିଷ୍ଟର, ତମ ନାଁ କ'ଣ? ରିଚା ପ୍ରଧାନ। ଆଜିର ଯେଉଁ ଆମେ କ୍ଲାସ୍ ତୁମକୁ ଦେଲୁ, ପରୀକ୍ଷା କ'ଣ ଆକ୍ଚୁଆଲ କଷ୍ଟ ନା, ଯଦି ଆମେ ଭଲସେ ପଢ଼ିପାରିବା? ଭେରି ଗୁଡ୍। ସିଷ୍ଟର, କ'ଣ ତୁମେ ଜାଣିପାରିଲ ନୂଆ ଜିନିଷ ଆଜି? ଆଜି ଆମେ ଯେମିତି ଆମେ ସହଜରେ ଜାଣିପାରିଲୁ। ପରୀକ୍ଷା ସହଜ ହେଇପାରିବ। ହଁ। Very good, sit down. Sister, କ'ଣ ଜାଣିପାରିଲ ଆଜି କ୍ଲାସ୍ରେ? କ'ଣ ଶିଖିଲ ନୂଆ ଜିନିଷ? ଆଜି ଆମେ ବହୁତ କିଛି ଶିଖିପାରିଲୁ, ଆଉ ଆମେ ଚାହୁଁଛୁ କି ଏମିତି ଆଉ ଗୋଟେ କ୍ଲାସ୍ ବି ଆମକୁ ଦିଆଯାଉ। ନିହାତି ଆମେ କାଲିକି ଆଉ ଥରେ ତୁମ ଗୋଟେ କ୍ଲାସ୍ଟେ ପହଞ୍ଚାଇବୁ। ସିଷ୍ଟର, ତୁମ ନାଁ କ'ଣ? ଅନିତା କହଁର। ଆଜି କ'ଣ ସବୁ ଜାଣିପାରିଲ? ସାର୍, ବହୁତ କିଛି ଶିଖିପାରିଲି, ଆଉ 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 ଥରେ କ୍ଲାସ୍ କ୍ଲାସ୍ ଦିଆଯିବ। ଭେରି ଗୁଡ୍। ସିଷ୍ଟର, କ'ଣ ଶିଖିଲ ଆଜି ନୂଆ ଜିନିଷ? ଆଜି ବହୁତ କ'ଣ ଶିଖିଲୁ, ତାପରେ ଆଉ ଆଉ ନେକ୍ସଟ ଟାଇମ୍ ଆଉ ଆମେ କ୍ଲାସ୍ ତୁମକୁ ପହଞ୍ଚାଇବୁ। ଭେରି ଗୁଡ୍। ଆମ ଭଉଣୀମାନେ କହୁଛନ୍ତି କ୍ଲାସ୍ ନିହାତି ଭାବରେ ଇଫେକ୍ଟିଭ୍ ହେଇଛି। ନିହାତି ଭାବରେ କାଲି ଆମେ ଆଉ ଗୋଟେ କ୍ଲାସ୍ ତାଙ୍କୁ ପହଞ୍ଚାଇବୁ। ଆଜି ଥିଲା କେବଳ ଡିଜାଇନ୍ ଏବଂ ତା'ର ପରୀକ୍ଷାକୁ ସହଜ କରିବା ପାଇଁ କ'ଣ ସବୁ ଯୋଜନା ରହିଛି। ଏହାପରେ ଆମେ ସବଜେକ୍ଟ ସମ୍ପର୍କିତ କ୍ଲାସ୍ କାଲି ପ୍ରେଜେଣ୍ଟେସନ୍ କରିବା ପାଇଁ ରିକ୍ୱେଷ୍ଟ ଆସୁଛି। ତେଣୁ ଆମେ ନିହାତି ଭାବରେ କାଲିକି ଆଉ ଗୋଟେ କ୍ଲାସ୍ ଦେବା, ଯାହାକି ପରୀକ୍ଷା ଭୟ ଦୂର ହେବା ସହିତ ଆମ ଭଉଣୀମାନେ କିପରି ଭଲ ରେଜଲ୍ଟ କରିପାରିବେ, ସେଥିପାଇଁ ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଏହା ପ୍ରୟାସ ଚାଲିଛି। ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଆମେ ଅନୁଭବ କରିପାରୁଛୁ। Thanks for watching this program.